ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏହି ଭିଡ଼ିଓରେ ତ୍ରିଭୁଜ ବିଷୟରେ ଜାଣିବା। ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏହାର ତିନୋଟି ଶୀର୍ଷବିନ୍ଦୁ ଥାଏ, ଏ, ବି, ସି। ଦୁଇଟି ଶୀର୍ଷବିନ୍ଦୁକୁ ଯୋଡ଼ିଲେ ଏହାର ଗୋଟିଏ ବାହୁ ମିଳିଥାଏ। ଅର୍ଥାତ୍ ଏହାର ତିନୋଟି ବାହୁ ଅଛି, ଏ ବି, ବି ସି ଓ ଏ ସି। ଏହାର ପ୍ରତି ଶୀର୍ଷବିନ୍ଦୁରେ ଗୋଟିଏ ଗୋଟିଏ କୋଣ ଅଛି। ଅର୍ଥାତ୍ ଏ ଶୀର୍ଷବିନ୍ଦୁରେ ଏ କୋଣ, ବି ଶୀର୍ଷବିନ୍ଦୁରେ ବି କୋଣ, ସି ଶୀର୍ଷବିନ୍ଦୁରେ ସି କୋଣ। ଆମେ ଏହି ଚିତ୍ରରେ ଦେଖିଲେ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଓ ତିନୋଟି ଶୀର୍ଷବିନ୍ଦୁ ଅଛି। ଜାଣିଛ ପିଲେ, ତ୍ରିଭୁଜ ବିଭିନ୍ନ ପ୍ରକାରର ହୋଇପାରେ। ବାହୁମାନଙ୍କ ଦୈର୍ଘ୍ୟର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର ହୋଇପାରେ, ଯଥା ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ପ୍ରଥମେ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ମାପ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଚିତ୍ରରେ ଦେଖ, ଗୋଟେ ଗୋଟେ ଗାର ଚିହ୍ନ ଦେଇ ତିନୋଟି ଯାକ ବାହୁ ସମାନ ବୋଲି ଦର୍ଶାଯାଇଛି। ତାପରେ ଦେଖ ସମ ଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁମାନଙ୍କର ଦୈର୍ଘ୍ୟର ମାପ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଚିତ୍ରରେ ଦେଖ ପିଲାମାନେ, ଦୁଇଟି ବାହୁକୁ ଗାର ଚିହ୍ନ ଦେଇ ସମାନ ଦର୍ଶାଯାଇଛି। ଏବେ ଦେଖ ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ମାପ ପରସ୍ପର ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କହନ୍ତି। ପିଲାମାନେ, ତୁମେ ଦେଖିପାରୁଥିବ ଏଠାରେ କୌଣସି ବାହୁ କାହା ସହିତ ସମାନ ନୁହନ୍ତି। ଏଥିରୁ ଆମେ ଜାଣିଲେ ବାହୁମାନଙ୍କ ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଓ ବିଷମବାହୁ ତ୍ରିଭୁଜ। ଜାଣିଛ ପିଲାମାନେ, କୋଣର ପରିମାଣ ଅନୁସାରେ ମଧ୍ୟ ତ୍ରିଭୁଜକୁ ତିନି ପ୍ରକାରରେ ବିଭକ୍ତ କରାଯାଇପାରେ, ଯଥା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ଦେଖିବା ସମକୋଣୀ ତ୍ରିଭୁଜ। ଏଠାରେ ଗୋଟିଏ କୋଣକୁ 90 ଡିଗ୍ରୀ ଚିହ୍ନ ଦେଇ ଦର୍ଶାଯାଇଛି, ଦେଖିପାରୁଛ? ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ଏଥର ଦେଖ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଠାରେ ସବୁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ରହିଛି। ଅର୍ଥାତ୍ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ଶେଷରେ ଦେଖ ପିଲେ ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ତୁମେ ଦେଖିପାରୁଥିବ ଏଠାରେ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଅଛି। ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି।